ନମସ୍କାର ବନ୍ଧୁଗଣ, ଗୋଟେ ନୂଆ ୱେବସାଇଟର ଡୋମେନ୍ ନେମ୍ କେମିତି ଆମେ କିଣିପାରିବା ଇଣ୍ଟରନେଟରୁ, ସେ ବିଷୟରେ ଆଜି ଆମେ ଶିଖିବା। ଯେପରି ଆପଣ ଦେଖିପାରୁଥିବେ, ମୁଁ କ୍ଲାଉଡ୍ ଫ୍ଲେୟାର ଓପନ୍ କରିଛି। କ୍ଲାଉଡ୍ ଫ୍ଲେୟାର ଡଟ୍ କମ୍ ହେଉଛି ଗୋଟେ ୱେବସାଇଟ। କ୍ଲାଉଡ୍ ଫ୍ଲେୟାର ଡଟ୍ କମ୍ରୁ ଆମେ ସେ ୱେବସାଇଟର ଡୋମେନ୍ ନେମ୍ଟି କିଣିବୁ। ୱେବସାଇଟର ଡୋମେନ୍ ନେମ୍ କ'ଣ? ଧରନ୍ତୁ କ୍ଲାଉଡ୍ ଫ୍ଲେୟାର ଡଟ୍ କମ୍ରେ କ୍ଲାଉଡ୍ ଫ୍ଲେୟାର ଡଟ୍ କମ୍ ଯେଉଁ ସାଇଟ୍ଟା ରହୁଛି, ସେଇଟା ହେଉଛି ତା'ର ଡୋମେନ୍ ନେମ୍। ସେମିତି କହିବାକୁ ଗଲେ odiaai.org, odiaai.org ହେଉଛି ତା'ର ଡୋମେନ୍ ନେମ୍। ଶବ୍ଦରସ ଡଟ୍ କମ୍, ଶବ୍ଦରସ ଡଟ୍ କମ୍ ହେଉଛି ଡୋମେନ୍ ନେମ୍। ଯେକୌଣସି ସାଇଟ୍କୁ ଆମେ ଯେଉଁ ୱେବସାଇଟ୍ର ତା ନାଁଟା, ତାକୁ ଆମେ କହୁ ତା'ର ଡୋମେନ୍ ନେମ୍। ଓକେ, ସେମିତି ଆମେ ଆଜି କିଣିବାକୁ ଯିବା ଗୋଟେ ୱେବସାଇଟ। ତା'ର ନାଁ ହେଉଛି ଆମ ଚ୍ୟାନେଲ୍ର ନାଁ openodia.com। ହଁ, ପ୍ରଥମେ ଆମେ ଏଇଠୁକୁ କେମିତି ଆସିବା ସେ ବିଷୟରେ ଡିସ୍କସନ୍ କରିଦେବା। cloudflare.com ରେ ଲଗଇନ୍ କରିବେ। ଲଗଇନ୍ କଲା ପରେ ଏଠି ଡୋମେନ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ତାପରେ ରେଜିଷ୍ଟର୍ ଡୋମେନ୍ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏମିତି ଗୋଟେ ସର୍ଚ୍ଚ ବକ୍ସ ଆସିବ, ସର୍ଚ୍ଚ ଫର୍ ଏ ଡୋମେନ୍ ନେମ୍। ଆପଣ openodia.com, ତା'ର ଫୁଲ୍ ଫର୍ମ ଯାଇକି ଓପନ୍ ସୋର୍ସ odia.com ଆମେ ଜାଣିଛେ। ସେଇଠି ଆମେ ଏଠି ଆମେ ଟାଇପ୍ କଲେ, ଟାଇପ୍ କରିକି ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ସେ ଦେଖଉଛି openodia.com ଇଜ୍ ଆଭେଲେବଲ୍। ଆଉ ଏଇଟା ବର୍ଷକୁ ପଡ଼ିବ $9, 9.77 ପର୍ ଇୟର୍। ପାଖାପାଖି କେତେ ପଡ଼ୁଛି? 9.77 ମାନେ 800 ଟଙ୍କା ପଡ଼ୁଛି। ଓକେ, ଲେଟ୍ସ ଗୋ ହେଡ୍ ଆଣ୍ଡ କ୍ଲିକ୍ ଅନ୍ ପର୍ଚେଜ୍। ପର୍ଚେଜ୍ରେ ମୁଁ କ୍ଲିକ୍ କଲି। 1 ଇୟର୍କୁ ଏତିକି ପଡ଼ୁଛି, ମୋ ନାଁ ଅଛି, ଇମେଲ୍ ID ଅଛି, ମୋର ବାକି ସବୁ ଡିଟେଲ୍ସ ଅଛି। ଏବେ ମୁଁ ସିଲେକ୍ଟ କରିବି କାର୍ଡ଼, କାର୍ଡ଼ରେ ମୋର କାର୍ଡ଼ ଡିଟେଲ୍ସ ଅଛି, ଆଉ ବାକି ସବୁ ଏଇଟା ଠିକ୍ଠାକ୍ ଲାଗୁଛି। ଆକାଉଣ୍ଟ ଟାଇପ୍ ଏଠି ଆଡ୍ରେସ୍ ଫିଲ୍ ମୁଁ କରିଦେଇଛି। ତାପରେ ମୁଁ କ୍ଲିକ୍ କରିବି କମ୍ପ୍ଲିଟ୍ ପର୍ଚେଜ୍। ସବୁ ଫିଲ୍ଅପ୍ କଲା ପରେ ଏବେ କମ୍ପ୍ଲିଟ୍ ପର୍ଚେଜ୍ରେ କ୍ଲିକ୍ କରିବି। କ୍ଲିକ୍ କରିଲା ବେଳେ ଯେହେତୁ ମୁଁ କାର୍ଡ଼ ଦେଇଛି, ସେ କାର୍ଡ଼ରେ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ଜାକ୍ସନ୍ ଏନାବଲ୍ ଥିବା ଦରକାର। ତାପରେ କିଛି ସମୟ ପରେ କାର୍ଡ଼ରୁ ପଇସା କଟିଯିବ। କ୍ଲାଉଡ୍ ଫ୍ଲେୟାର ଡଟ୍ କମ୍ ଏଇଥିପାଇଁ କି ଏଇଟା ଏଥିରେ ସେମାନେ ଫ୍ରି ସିକ୍ୟୁରିଟି ଅପଗ୍ରେଡ୍ ଦେଉଛନ୍ତି, ପ୍ଲସ୍ ଆଠୁ କମ୍ ଦାମ୍ରେ ଆଉ କେଉଁଠି ବି ଡୋମେନ୍ ନେମ୍ ମିଳିପାରିବନି। କାହିଁକି ନା ଏମାନେ ୱେବସାଇଟ୍ କିଣା ବିକାରୁ କିଛି ଲାଭ ହିଁ ନେଉନାହାନ୍ତି। ଏବେ ଦେଖିପାରୁଥିବେ ଅଲ୍ ଡନ୍, openodia.com ଏବେ ଆମର ହେଇଯାଇଛି। ତାପରେ ମ୍ୟାନେଜ୍ ଡୋମେନ୍ ରେ ଯାଇକି କେମିତି ଆମେ ତାକୁ ସେଟ୍ କରିବା ସେଇଟା ଦେଖିବା ଆମେ ନେକ୍ସଟ ଭିଡ଼ିଓରୁ। ଧନ୍ୟବାଦ।